ତମେ ହାତ ଗୁଡ଼ିକ କାଢ଼ ପକେଇଲ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା କଟିଶ୍ୱର, ଜୟ ମା ବାଘୁଆ ଦେବୀ। ଆଉ ବର୍ତ୍ତମାନ ଆମେ ଯାଉଛୁ ଗୋଲଗାଁ ପ୍ରୋଗ୍ରାମରେ, ହେଉଛି ମା ବାଘୁଆ ଦେବୀଙ୍କ ପୀଠ, ମାଆଙ୍କ ପୀଠ। ମାଆଙ୍କ ପୀଠ ଇଏ ହେଉଛି ବାଘୁଆ ଦେବୀଙ୍କ ପୀଠ। ଜୟ ମା, ତୁମେ ହିଁ ସାହା ଭରସା ମା। ଦେଖନ୍ତୁ ମ୍ୟାନେଜର ପିଲାଙ୍କ ପାଇଁ ମଙ୍ଗଳ କାମନା କରୁଛନ୍ତି, ଆଉ ଏଠି କିଛି ଦକ୍ଷିଣା ପକାଇକି ମାଆଙ୍କ ପାଖରେ ସିନ୍ଦୁର ପିଲାଙ୍କ ପାଇଁ ଆଣିକି ଆସୁଛନ୍ତି। ଦେଖନ୍ତୁ ମାଆଙ୍କ ପୀଠ ଇଏ। ବାଘୁଆ ଦେବୀଙ୍କ ମାଆଙ୍କ ପୀଠ ଦେଖନ୍ତୁ, ରାସ୍ତା ଉପରେ ଏଇଟା ଗୋଲଗାଁ ପ୍ରୋଗ୍ରାମ ଅଛି। ଦେଖନ୍ତୁ ପରିବାର, କଳାକାର ପରିବାର ସବୁ ବସିଛନ୍ତି ଗାଡ଼ିରେ, ଗାଡ଼ି ତ ଅଛି। ଏପଟେ ବାପି ଭାଇ ବସିଛନ୍ତି ଆମର, ଏପଟେ ସିଏ କୁ ଆସିଛନ୍ତି କିରେ, ନାଚ ବୋଲର ତ ଚାଲିଛି, ଏମିତି ଛିଡ଼ା ହେଇଛି ଗାଡ଼ି। ସିଏ କୁ ନା ହେବ କୁଆରେ, ହଁ ହିନ୍ଦୁ ମା ବାଘୁଆ ଦେବୀଙ୍କ ପୀଠ ବର୍ତ୍ତମାନ ବାହାରକୁ ଆମେ ଗୋଲଗାଁ ଗଠନ କରୁ, ଆଉ ଗୋଲଗାଁ ଆଜି ନାଟକ ପରିବେଷଣ ହେବ ଦେଖାଯାଉ। ବାପି ଭାଇ ବି ଆଗରେ ଅଛନ୍ତି, ଆଉ ବାନା ବାବୁ ଆସିବେ ବାଇକ୍ରେ, ହାପି ଭାଇ, ସିପୁନି ଭାଇ ସବୁ ବାଇକ୍ରେ ଆସିବେ। କାହିଁକିନା ଆମେ ଗୋଟିଏ ଗାଁର ପିଲା, ଯେହେତୁ ଆମେ ଗୋଟିଏ ଗାଡ଼ିରେ ପଳାଉଛୁ, ବୋଲେରୋରେ ସବୁ ବାହାର ପିଲା, ଆଉ ଅନ୍ୟ ଗାଁରୁ ଆସୁଛନ୍ତି ମାନେ ସେ ସେପଟେ ଆସିବେ। ଟୁକୁ ଭାଇ, ଟୁଲୁ ଭାଇ ଟିକେ କିଛି କୁହ, ସେ ତ କିଛି କହିଲେ ତମେ କିଛି କୁହ, ଆଜି ତ ଆମେ ଯାଉଛୁ ଗୋଲଗାଁ ଅଭିମୁଖେ, ଆମର ବାଳିବଧ ନାଟକ ପରିବେଷଣ ହେବ। ଆଉ ଯଦି ସେଠିକାର କେହି ଆମକୁ ଭଲ ପାଉଥିବା ଦର୍ଶକମାନେ ଥାଆନ୍ତି, ନିଶ୍ଚୟ ଆସିବେ, ଆଉ ଆମ ନାଟକକୁ ଉପଭୋଗ କରିବେ। ନାଟକଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଥିଲା ସିଲୁ ଭାଇଙ୍କର ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।
দেখুন গড়িপড়া মার্কেট ଆମେ ଗଲୁ ଆମେ ପହଞ୍ଚିବୁ ମଝିହାଣ୍ଡରୁ ଗୋଲଗାଁ ନା ବାଲିଆଡ଼ି ପଞ୍ଚମ ଦେଇକି ଗୋଲଗାଁ ଯିବା ବାଲିଆଡ଼ି ପଞ୍ଚମ ଦେଇକି ଆମେ ଯିବୁ ଗୋଲଗାଁ ଗୋଡ଼ିପଡ଼ାରୁ ମେନ୍ ରାସ୍ତା ଉପରେ ଜଗନ୍ନାଥ ସଡ଼କରୁ ଆଗକୁ ଯାଉଛୁ ଖଇରବଟିଟା ଖଇରବଟି ଖଇରବଟିରୁ ଗଲେ କିଛି ବାଟ ପଡ଼ିବ ମଝିଆଣ୍ଡ ସେଠୁ ବାଲିଆଡ଼ି ପଞ୍ଚମ ଦେଇକି ଆମେ ଯିବୁ ଗୋଲଗାଁ ନିଶ୍ଚୟ ଆପଣମାନେ ଆସନ୍ତୁ ଆଉ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ଯେଉଁମାନେ ଅଛନ୍ତି ପାଖାପାଖି ନିଶ୍ଚୟ ଭିଡ଼ିଓ ଦେଖନ୍ତୁ ଜଗନ୍ନାଥ ପ୍ରୋଗ୍ରାମ୍ ଦେଖିବା ପାଇଁ ଆସନ୍ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ବାବା ଗଡ଼ିକେଶ୍ୱର।